ଅସୁବିଧା ସୃଷ୍ଟି କରୁଛି ପୋଖରୀର ଭ୍ରମ। ଅଧା ଅଧୁରା କାମ କରି ଲକ୍ଷାଧିକ ଟଙ୍କା ହରିଲୁଟ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁର ଠାରୁ ଗୋବିନ୍ଦପୁର ଯାଉଥିବା ରାସ୍ତାର ଦୃଶ୍ୟ। ଏଠି ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ସାରା ଖାଲଖମା ଭର୍ତ୍ତି ହୋଇଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେବ ସହ ଖଣ୍ଡିଆ ଖାବରା ରାସ୍ତାରେ ଗାଡ଼ି ଚଳାଇବାରେ କଷ୍ଟକର ହୋଇପଡ଼ୁଛି। 10ଟି ପଞ୍ଚାୟତର 50,000 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି, କିନ୍ତୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। 3 ମାସ ତଳେ କଥା କାମ ହୋଇଥିଲା, କାମ ଆଗକୁ ହେଲା, ଏ ମଝିଖଣ୍ଡ ଛାଡ଼ିଦେଇ ଗଲେ, ଯାହାର କମସେ କମ ଖାଲ 5 ଫୁଟ କି 4 ଫୁଟ ନୂଆ ଖାଲ, ଗାଡ଼ି ଯାଇ ହେବନି। ଇଏ ବିଷୟରେ ଆମେ ଆଡ଼ିର ଜେଇକି ମୁଁ ନିଜେ ଫୋନ୍ କରିଥିଲି, SDOଙ୍କୁ, ଏକ୍ଜୁନିୟରଙ୍କୁ ଫୋନ୍ କରାଯାଇଛି, ତାଙ୍କ ଚିଫ୍ ଇଞ୍ଜିନିୟରଙ୍କୁ ଫୋନ୍ କରାଯାଇଛି। ତାଙ୍କ ଜେଇ କହିଲେ ଆମର ଉପରୁ ଏବେ କାମ ହେଇପାରିବନି, ଆମେ କାମ ସରିଛି। ମାନେ ତୁମର ଏଷ୍ଟିମେଟ୍ କାମ ତ ଥିଲା ଜୁଆଣିଆ ଏଣ୍ଡ ପର୍ଯ୍ୟନ୍ତ, ଜୁଆଣିଆ ମଝିରେ ତୁମେ ଛାଡ଼ି କେମିତି ବିଲ୍ କେମିତି ହେଲା ନା? ଆମେ ଆର ଇନକ୍ୱାରି କରୁଛୁ, କାମ ଦେଖିକି କ'ଣ କରିବୁ। ଇଏ 3 ମାସ ହେଇଗଲା, କୌଣସି ତା'ର ପଦକ୍ଷେପ ନେଲେନି, ଆଉ ଜେଇ ଫୋନ୍ କଲେ ତ ଜେଇ ଏସ୍ଡିଓ ଫୋନ୍ ବି ରିସିଭ୍ କରୁନାହାନ୍ତି। ସେମାନେ ଯାହା କରୁଛନ୍ତି, ଯାହା ଟେଣ୍ଡର ହେଉଛି, ସେ ନାଁକୁ ମାତ୍ର। ରାସ୍ତାର ସମ୍ପୂର୍ଣ୍ଣ ରାସ୍ତା ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରି, ଦୀର୍ଘ 20 ବର୍ଷ ଧରି ଆମେ ଦେଖି ଆସୁଛୁ, ଦୀର୍ଘ ଦିନ ଧରି କୌଣସି ଦିନ ପୂର୍ଣ୍ଣ ରାସ୍ତା ମରାମତି କାମ ହୋଇନାହିଁ। ଆଂଶିକ ଭାବେ ମରାମତି କରିଦେଉଛନ୍ତି, ଠିକ୍ ବର୍ଷା ଆଗରୁ ମରାମତି ହେବ, ବର୍ଷା ଆସିଲା ମାନେ ତା ଅବସ୍ଥା ପୁଣି ଖରାପ। ଡେଲି କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। ରାସ୍ତା ମରାମତି ପାଇଁ ଟଙ୍କା ଆସିଛି, ବର୍ଷରେ 3 ଥର ରାସ୍ତା ମରାମତି ମଧ୍ୟ ହୋଇଛି, ହେଲେ ନିମ୍ନମାନର କାମ କରି ଟଙ୍କାକୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମିଲି ଭଗତରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କ୍ୱାଲିଟି ରାସ୍ତା ପର୍ଯ୍ୟନ୍ତ ଆମର ଡିପାର୍ଟମେଣ୍ଟ ତାର କୌଣସି ଚିନ୍ତା କରେନି, ଡିପାର୍ଟମେଣ୍ଟ କେବଳ ନେଉଟିଆ କେରି ଭାବିକି ବର୍ତ୍ତମାନ ଚାଲିଛି, ଖାଲି ଛିଞ୍ଚି ଦେବା ଆଉ ତାପରେ ରଙ୍ଗ କରିଦେବା, ତା 8 ଦିନର ବ୍ୟବଧାନ। ଏଠି ଯାହା କ୍ୱାଲିଟି ହେବ, ମାନେ ଗାଡ଼ି ଯାଉଛି ହାଇୱା କତୁରୁ ଆରମ୍ଭ କରି, ବସ୍ କତୁରୁ ଆରମ୍ଭ କରି, ଟ୍ରକ୍ କତୁରୁ ଆରମ୍ଭ କରି, ସେଇ କ୍ୱାଲିଟିର ରାସ୍ତା ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଚିନ୍ତା ହିଁ କରିନି, ଯାହାଫଳରେ ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ମାନପୁର ଠାରୁ ଗୋବିନ୍ଦପୁର ଏମିତି କୌଣସି ଜାଗାରେ ନାହିଁ ଯେ ଖାଲ ପୋଖରୀ ପୋଖରୀ ସଦୃଶ, ଯେଉଁଟାକି ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେଇ କଣ୍ଟ୍ରାକ୍ଟର ପୋଷଣ ନୀତିଟା ଚାଲିଛି ବର୍ତ୍ତମାନ। ଚାହିଁବୁ କ'ଣ କହେ, ଲୋକ ଯିଏ କାମ ଦେଲେ ସିଏ ତାଙ୍କର ଘର ସେଠି ବସିଲେ, ଯିଏ କାମ ଆଣିଲେ ସେମାନେ ଖାଇଦେଲେ, ଆମେ ସାଧାରଣ ଗରିବ ମରୁଛୁ ଆଉ କ'ଣ, ସାଧାରଣ ଲୋକ ଏଠି ଯିବା ଆସିବା କରିବ ହଇରାଣ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଆଗାମୀ ଦିନରେ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।